ହଜିଗଲା ମାନବିକତା, ପୁଣି ଶବକୁ ଅସମ୍ମାନ। ଯାହାକି ରାତି ସାରା ଗୋଟିଏ ଠେଲା ଗାଡ଼ିରେ ଶବ ପଡ଼ି ରହିଥିଲେ ମଧ୍ୟ ବନ୍ଧୁବାନ୍ଧବ କି ସମ୍ପର୍କୀୟମାନେ କେହି ବି ଶବ ପାଖରେ ନଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସଦର ଏକ ପଡ଼ାରେ। ଅନ୍ୟପଟେ ମୃତ ମହିଳା ପୂଜା ସାହୁଙ୍କ ବାପା ପ୍ରଦୀପ ସାହୁ ତାଙ୍କ ଝିଅ ଦେହରେ କିରୋସିନି ଢାଳି ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ବିନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ବ୍ଲକ ମହେଶ୍ୱର ପିଣ୍ଡା ଗ୍ରାମର ପ୍ରଦୀପ ସାହୁଙ୍କ ଝିଅ ପୂଜାକୁ 3 ବର୍ଷ ତଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ନିବାସୀ ଜିତେନ୍ଦ୍ର ସାହୁଙ୍କ ସହିତ ବିବାହ ହୋଇଥିଲା। ତେବେ କୌଣସି କାରଣରୁ ପୂଜା ଦେହରେ ନିଆଁ ଲଗାଇଦେବାରୁ ତାଙ୍କୁ ଡାକ୍ତରଖାନା ଅଣାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଶବକୁ ଜବତ କରି ପୁଲିସ ଅନୁସନ୍ଧାନ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।